3 ଲକ୍ଷ ଟଙ୍କା ତାଙ୍କର ମିନିମମ୍ ପାର୍ଟିକୁ ଦିଆହେବ ସେ ସଂଗଠନ ବୁଝୁଛନ୍ତି ହେଲା ତାଙ୍କ ପାଇଁ 3 ଲକ୍ଷର କିଛି ମାଇନା ନାହିଁ ବ୍ରହ୍ମା ବିଳି ବିଳିଲେ ବେଦ ବିଗ୍ ଏକ୍ସପୋଜ୍ ବବିଙ୍କ ଜଳଖିଆ ଖର୍ଚ୍ଚ 3 ଲକ୍ଷ ବବି ଦାସ ହେଉଛି ଓଡ଼ିଶା ଚଳଚ୍ଚିତ୍ର ତାର ଗୋଟାକ ଜଳଖିଆ ଖର୍ଚ୍ଚ କୋଭିଡ ଯୋଦ୍ଧାଙ୍କ ଟଙ୍କା ବିଜେଡି ଚୂନ ମୋ ହାତରେ କିଛି ନାହିଁ ମୁଁ ରିକ୍ୱେଷ୍ଟ କଲି ସେ ପାକିସ୍ତାନ ଦେବାକୁ କହିବେ ଭାଇରାଲ ଅଡିଓରୁ କୋଭିଡ କେଳେଙ୍କାରୀର ବଡ ଖୁଲାସା କୋଭିଡ ଯୋଦ୍ଧାଙ୍କ ବିଧବାଙ୍କୁ ସରକାରୀ ବାବୁ ମାଗୁଛନ୍ତି ଟଙ୍କା 3 ଲକ୍ଷ ଟଙ୍କା ପୁଣି ବିବାଦ ଘେରରେ ବିଜେଡି ନେତା ବବି ଦାସ 15 ଲକ୍ଷରେ ପିସି 3 ଲକ୍ଷ କୋଭିଡ ସମୟର ଭାଇରାଲ ଅଡିଓ ଖୋଲି ଦେଇଛି କେଳେଙ୍କାରୀର ଫୋନ ନିଜକୁ କଟକର ଡିପିଆର କହୁଥିବା ସରକାରୀ ବାବୁ କରୁଛନ୍ତି ଡିଲ୍ ସ୍ୱାମୀଙ୍କ ମୃତ୍ୟୁ ପରେ କୋଭିଡ ଯୋଦ୍ଧା ସହାୟତା ପାଇଁ ଆସିଥିବା ବିଧବା ମହିଳାଙ୍କୁ ମାଗୁଛନ୍ତି ଟଙ୍କା ତା ପୁଣି 3 ଲକ୍ଷ ଟଙ୍କା ଲାଲା ବାବୁ କହୁଥିବା ଏହି ବାବୁ ଜଣକ ଲଲାଟେନ୍ଦୁ ମହାପାତ୍ର ବୋଲି ସନ୍ଦେହ କରାଯାଉଛି ଲାଲା ବାବୁ ସିଧା ସିଧା କହୁଛନ୍ତି ଟଙ୍କା ଯିବ ବିଜେଡି ଫଣ୍ଡକୁ ବବି ଦାସଙ୍କ ଜଳଖିଆ ଖର୍ଚ୍ଚ ଇଏ ହେଲେ ସେ ବାର୍ଗେନ୍ କରିପାରିବେନି ବୋଲି କହିଛନ୍ତି ଲାଲା ବାବୁ ପ୍ରଭା ମିଳିମିଳିଲେ ବେଦ ମୁଁ ତ ବାର୍ଗେନ୍ କରିପାରିବିନି ନା ତେବେ ଅଡିଓ ତାଙ୍କର ନୁହେଁ ବୋଲି କହିଛନ୍ତି ଲଲାଟେନ୍ଦୁ ମୁଁ ତ ଆପଣଙ୍କୁ କହୁଛି କାରଣ ଯେ ଅଡିଓଟା ମୋର ନୁହଁ ଏଇଟା କିଏ ଗୋଟେ ଦୂରଭିସନ୍ଧି ରଖିକିରି ମତେ ବଦନାମ କରିବା ପାଇଁ କୌଣସି କାରଣରୁ ବା ତାର କୌଣସି ହୁଏତ ତାର ଉଦ୍ଦେଶ୍ୟ ସାଧନ ହେଇନଥିବ ସେ କରୁଥିବ ମୁଁ ସେ କଥା କହିପାରିବିନି କିନ୍ତୁ ଅଡିଓ ମୁଁ କାହାକୁ ଏଭଳି ମନ୍ତବ୍ୟ ଦେଇନାହିଁ କୋଭିଡ ଯୋଦ୍ଧାଙ୍କ ଟଙ୍କା ଖାଉଥିଲା କିଏ ଟଙ୍କା ଯାଉଥିଲା କି ବିଜେଡି ଫଣ୍ଡକୁ ତଦନ୍ତ ପରିସରକୁ ଆସିବ କି ଭାଇରାଲ ଅଡିଓ ଅଣସାମ୍ବାଦିକଙ୍କୁ ସାମ୍ବାଦିକ ବନାଇ ହେଉଥିଲା କି ପିସି କାରବାର ମୋଟା ଅଙ୍କର ଚାନ୍ଦା ଯାଉଥିଲା କି ପାଣ୍ଠିକୁ ତଦନ୍ତ ପରିସରକୁ ଆସିବେ କି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓ ପୂର୍ବତନ ଡିପିଆର ଲଲାଟେନ୍ଦୁ ମହାପାତ୍ର ପୂର୍ବ ସରକାରର ଯେଉଁ ପୂର୍ବତନ ବିଧାୟକ ମହୋଦୟଙ୍କ ନାଁ ନେଉଛନ୍ତି ଏବଂ ସମ୍ପୃକ୍ତ ଅଧିକାରୀ ଯିଏ ଯାଜପୁର ସମ୍ପୃକ୍ତ ଅଧିକାରୀ ସିଏ ମଧ୍ୟ ପୂର୍ବତନ MLAଙ୍କ ନାଁରେ ଟଙ୍କା ମାଗୁଛନ୍ତି ଏପର୍ଯ୍ୟନ୍ତ ମୁଁ ତାଙ୍କ ପ୍ରକୃତି ଛାଡ଼ିନି ତେଣୁ ଏହାର ସମ୍ପୃକ୍ତ ସେ ଅଡିଓ ଯେଉଁ ଡିଟେକ୍ଟ ହେଇଛି ସେ ଅଡିଓ କଲ୍କୁ ରେକର୍ଡ଼ କରାଯାଉ ଏବଂ ତାକୁ ନେଇକି ଯାଞ୍ଚ କରାଯାଏ ଦଣ୍ଡବିଧାନ ହେଉ ପରିବାର ପ୍ରତିପୋଷଣ ପାଇଁ ଯେଉଁ ଟଙ୍କା ଦିଆଯାଉଛି ସେ ଟଙ୍କାରୁ ବି ବିଜେଡ଼ି ଫଣ୍ଡ ନେଇଥିଲା ଏବଂ ବିଜେଡ଼ି ସବୁ କ୍ଷେତ୍ରରେ କିଭଳି ଭାବରେ ପାଣ୍ଠି ଯୋଗାଡ଼ କରିବ ପାଣ୍ଠି ଯୋଗାଡ଼ କରି ଦଳୀୟ ନିର୍ବାଚନ ପରିଚାଳନା କରିବ ସେଥିରେ ପୁରାପୁରି ଡକ୍ଟରେଟ୍ କରିଥିଲା ଏବଂ ଆପଣ ଦେଖନ୍ତୁ ଏ ଭିଡ଼ିଓରେ ସୋ ମୋଟ ନିର୍ଦ୍ଦେଶ ଦେବା ଦରକାର ରାଜ୍ୟ ସରକାରଙ୍କର INPR ବିଭାଗ ଏହାର ତଦନ୍ତ କରାଯାଉ କୋଭିଡ ସମୟରେ PPE କିଟ୍ କେଳେଙ୍କାରୀ ଆସିଥିଲା ସାମ୍ନାକୁ ତେବେ ମୃତକଙ୍କ ଟଙ୍କାରେ PC କାରବାର ଅଡିଓ ଅନେକ ପ୍ରଶ୍ନ ସୃଷ୍ଟି କରିଛି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।